ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଜି ହେଉଛି କାର୍ତ୍ତିକ ପଞ୍ଚୁକ ପୂର୍ଣ୍ଣିମା। ଏଇ ଦିନରେ ସମସ୍ତେ ରାତିରୁ ଉଠି ନିଜର ଘର କାମ ସାରି ବାହାରନ୍ତି ଡଙ୍ଗା ଭସାଇବା ପାଇଁ। ଆଉ ଆମେ ବି, ମୋ ବୋଉ ମୁଁ ରାତିରୁ ଉଠି କାମ ସାରି ଡଙ୍ଗା ଭସାଇବା ପାଇଁ ବାହାରି ଯାଇଥିଲୁ। ବୋଉ ପ୍ରଥମେ ନିଜ ଡଙ୍ଗା ଭସାଇ ଦେଲା, ତାପରେ ମୁଁ ବନେଇଥିବା ପ୍ରଥମ କରି କଦଳୀ ପାଟୁଆରେ ଡଙ୍ଗା ଭସେଇ ଦେଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଡଙ୍ଗାଟି ମୋତେ ଛାଡ଼ି ଏକା ଏକା ଚାଲି ଯାଉଛି। ଆଉ ଦେଖନ୍ତୁ, ବେଶୀ କରି କଦଳୀ ପାଟୁଆ ଡଙ୍ଗା ତ ବହୁତ ଶୁଭ ହୋଇଥାଏ। ଏଇଟା ନୁହେଁ କି ମୁଁ ପ୍ରଥମ ଥର ଭସେଇଛି ବୋଲି ସେଥିପାଇଁ କହୁଛି, ନୁହେଁ ତ। କଦଳୀ ପାଟୁଆ ଡଙ୍ଗା ବହୁତ ପୁଣ୍ୟ ଡଙ୍ଗା। ଆଉ ଡଙ୍ଗା ତାପରେ ଆମେ ଭସାଇ ଆସି ସାରି ଆମେ ଗ୍ରାମ ଦେବତୀ ଆଉ ହନୁମାନ ମନ୍ଦିରରୁ ଯାଇ ବୁଲି ଆସିଥିଲୁ। ଆସି ସାରିଲା ପରେ ଆମର ଚଉଁରାଟା ବହୁତ ବଡ଼, ତେଣୁକରି ଆମେ ସବୁ ମିଶିକି ମୁରୁଜ ଆଙ୍କୁଥିଲୁ। ଆଉ ଭାଇ ଭଉଣୀ ମିଶି ଆମେ ତିନି ଭାଇ ଭଉଣୀଙ୍କୁ ଆଙ୍କି ଦେଇଥିଲୁ ମୁରୁଜରେ। ଆଉ ଆପଣମାନେ ଦେଖୁଥିବେ, ଆମ ଚଉଁରାଟା ବହୁତ ବଡ଼, ନ କଭର୍ କଲେ ନା ଭଲ ଲାଗିବନି। ଆଉ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ ଯେ ମୁରୁଜରେ ଆମେ ଆଙ୍କିଥିବା ଭଗବାନ କେମିତି ଦିଶୁଛନ୍ତି।